ଗଗନ ବିହାରୀ ବିଶ୍ୱାଳଙ୍କର ସ୍ମୃତି ପରିଷଦ ତରଫରୁ ଗବାକ୍ଷରୁ ଗଗନ ପୁସ୍ତକ ଉନ୍ମୋଚନ ହେଲା ଏବଂ ଏହି ପୁସ୍ତକ ଉନ୍ମୋଚନ ଆଧାରରେ ଆମେ ଜଗତସିଂହପୁର ଯେଉଁ ସ୍ମୃତି ପରିଷଦ ରହିଛି, ସେଇ ଗଗନ ବିହାରୀ ସ୍ମୃତି ପରିଷଦ ଏବଂ ଆର୍ତ୍ତବନ୍ଧୁ ସ୍ମୃତି ପରିଷଦ ଏବଂ ଅନେକ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆଜି ଗବାକ୍ଷରୁ ଗଗନ ସେ ପତ୍ରିକା ଉନ୍ମୋଚନ ହେଇଛି। ଆଜି ମୁଁ କହେ, ଇଏ ହେଉଛି ପୂଜ୍ୟ ପୂଜା ଆଧାରରେ ଆଜି ଜଗତସିଂହପୁର ମାଟି, ଜଗତସିଂହପୁର ପାଣି ପବନ ସବୁବେଳେ ପୂଜ୍ୟ ପୂଜାର ଆଧାର ହିସାବରେ ସବୁ ଅନୁଷ୍ଠାନ, ପୂଜ୍ୟ ପୂଜା ଅନୁଷ୍ଠାନ ଏହି ପାଳନ କରିଥାନ୍ତି। ଆଜି ଗଗନ ବିହାରୀ ବିଶ୍ୱାଳ ଜଣେ ଥିଲେ ଉଚ୍ଚକୋଟୀର ଶିକ୍ଷକ, ଜଣେ କୃତି ଶିକ୍ଷକ ଏବଂ ସାହିତ୍ୟିକ, ଗାଳ୍ପିକ, ନାଟ୍ୟକାର। ତେଣୁ ଆଜି ଆମେ ତାଙ୍କର ସ୍ମୃତିଚାରଣ କଲୁ ଏବଂ ଏହି ସ୍ମୃତିଚାରଣ ଦ୍ୱାରା ଆଗାମୀ ଯୁବପିଢ଼ି ଏଥିରେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ତାଙ୍କର ପଦାଙ୍କ ଅନୁସରଣ କରି ଏ ସମାଜର ସେବା କରିବା ପାଇଁ ଯୁବପିଢ଼ି ଆଗେଇ ଆସିବା ପାଇଁ ଯେଉଁ ଗଗନ ବିହାରୀ ସ୍ମୃତି ପରିଷଦ ରହିଛି, ତା'ର ଯେ ଆହ୍ୱାନ ଦିଆଯାଇଛି ଏବଂ ଏଥିରେ ଅନେକ ଗୁଣୀ ଜ୍ଞାନୀ ସାହିତ୍ୟିକ ଏଥିରେ ଯୋଗ ଦେଇଥିଲେ ଏବଂ ଏହି ପରିଷଦ ମଧ୍ୟ ଆମ ମାଟିର ସନ୍ତାନ ଯେଉଁମାନେ କୃତି ଶିକ୍ଷକ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଅନୁଷ୍ଠାନ ପୁରସ୍କୃତ କରିଛି। ଏହି କାର୍ଯ୍ୟକ୍ରମର ଯେଉଁ ମହନୀୟତା ବିଷୟରେ ଆଲୋଚନା ହୋଇଛି ଏବଂ ମୁଁ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ଅନୁଷ୍ଠାନ ଚଲେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ପୂଜ୍ୟ ପୂଜା ଆଧାରରେ ବହୁତ କିଛି କାର୍ଯ୍ୟ କରାଯାଇଛି। ଆଜି ମଧ୍ୟ ଗଗନ ବିହାରୀ ବିଶ୍ୱାଳଙ୍କର ଯେଉଁ ସ୍ମୃତି ପରିଷଦ, ତାଙ୍କର କର୍ମକର୍ତ୍ତାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି କାର୍ଯ୍ୟକ୍ରମ ଚାଲୁ, ପୂଜ୍ୟ ପୂଜାର ଆଧାର ହେଇ ଜଗତସିଂହପୁର ଜିଲ୍ଲା ରହୁ, ଏହା ହିଁ କାମନା କରୁଛୁ। ଆଜି ତାଙ୍କର ଦ୍ୱିତୀୟ ଶ୍ରଦ୍ଧାବାର୍ଷିକୀ ଉତ୍ସବରେ ଗବାକ୍ଷରୁ ଗଗନ ଆଜି ପତ୍ରିକା ଉନ୍ମୋଚନ ହେଉଛି ଏବଂ ଆଜି ସୁନ୍ଦର ଭାବରେ ଏଇ ଯେଉଁ ଆଦିକବି ଶାରଳା ଦାସ ସଂସ୍କୃତି ଭବନରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ଯେ କମିଟିର ସମସ୍ତ, ଏଇ ସ୍ମୃତି ପରିଷଦର ସମସ୍ତ କମିଟି ମେମ୍ବର, ଉପଦେଷ୍ଟା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜିର ଏଠି ମୁଖ୍ୟ ଅତିଥି ଆମର ଜିଲ୍ଲା ପରିଷଦର ସଭାପତି ମନୋଜ କୁମାର ଭୋଇ ଅଛନ୍ତି ଏବଂ ଆମର ସଭାପତି ରମାରଞ୍ଜନ ସ୍ୱାଇଁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଉପାଧ୍ୟକ୍ଷ, ଆମ ବ୍ଲକର ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ମଧ୍ୟ ଅଛନ୍ତି ଏବଂ ଆମର ମୁଖ୍ୟ ବକ୍ତା ଭାବରେ ଆଜି ଏଠି ଅଛନ୍ତି ହିମାଂଶୁ ଶେଖର ଆଚାର୍ଯ୍ୟ, ଅଧ୍ୟାପକ ଏବଂ ସ୍ତମ୍ଭାକାର। ଯାହା ହେଉ, ତାଙ୍କର ପରିବାରର ସମସ୍ତ ଲୋକ ଏଠି ଅଛନ୍ତି ଏବଂ ଆମ ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଏଠି ଉପସ୍ଥିତ ହେଇକିରି ଏହି ଶ୍ରଦ୍ଧବାର୍ଷିକୀ, ଦ୍ୱିତୀୟ ଶ୍ରଦ୍ଧବାର୍ଷିକୀ ପାଳନ କରୁଛନ୍ତି। ଗବାକ୍ଷରୁ ଗଗନ ପତ୍ରିକା ଉନ୍ମୋଚନ ସରିଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି ଯେ ଜଣେ ହେଉଛନ୍ତି ଶିକ୍ଷାବିତ୍ ମୁରଲୀଧର ଦାସ ଏବଂ ଆଉ ଜଣେ ହେଉଛନ୍ତି ଜ୍ୟୋତିର୍ବିଦ ବୈଷ୍ଣବ ଚରଣ ନାୟକ। ଏହି ଅବସରରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି ଏବଂ ଏହି କାର୍ଯ୍ୟ ସୁନ୍ଦର ଭାବରେ ସେମିତି ଚାଲିବ। ମୁଁ ସବୁବେଳେ ଭଗବାନଙ୍କର ପ୍ରାର୍ଥନା କରୁଛି, ଏମିତି ପଳାଶୁଳୁ ମାଟିରେ ସୁଲେଖକ, ସୁଶିକ୍ଷକ ଜନ୍ମ ଲାଭ କରନ୍ତୁ।